ପ୍ରଭୁଙ୍କ ପ୍ରଶଂସା ହେଉ। ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିରେ ପ୍ରଭୁଙ୍କ ସୁରକ୍ଷାର ବାକ୍ୟ। ପ୍ରଭୁଙ୍କ ସୁରକ୍ଷା। ଗୀତ ସଂହିତା 121 ଅଧ୍ୟାୟ 7 ଏବଂ 8 ପଦ। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମକୁ ରକ୍ଷା କରିବେ, ସେ ତୁମର ପ୍ରାଣକୁ ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। ଗୀତ ସଂହିତା 34 ଅଧ୍ୟାୟ 20 ପଦ। ଧାର୍ମିକର ବିପଦ ଅନେକ, ମାତ୍ର ସେଇ ସବୁରୁ ସଦାପ୍ରଭୁ ତାହାକୁ ଉଦ୍ଧାର କରନ୍ତି। ସେ ତାହାର ଅସ୍ଥି ସକଳ ରକ୍ଷା କରନ୍ତି, ତହିଁ ମଧ୍ୟରୁ ଖଣ୍ଡେ ହେଲେ ଭଗ୍ନ ହୁଏ ନାହିଁ। ଗୀତ ସଂହିତା 121 ଅଧ୍ୟାୟ 3 ପଦ। ସେ ତୁମ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ, ଯେ ତୁମକୁ ରକ୍ଷା କରନ୍ତି ସେ ଘୁମାଇବେ ନାହିଁ। ଦ୍ୱିତୀୟ ଥେସଲନିକି 3 ଅଧ୍ୟାୟ 3 ପଦ। କିନ୍ତୁ ପ୍ରଭୁ ବିଶ୍ୱସ୍ତ, ସେ ତୁମ୍ଭମାନଙ୍କୁ ସ୍ଥିର କରି ମନ୍ଦରୁ ରକ୍ଷା କରିବେ। ଯିଶାଇୟ 54 ଅଧ୍ୟାୟ 17 ପଦ। ଯେକୌଣସି ଅସ୍ତ୍ର ତୁମ ପ୍ରତିକୂଳରେ ନିର୍ମିତ ହୁଏ, ତାହା ସାର୍ଥକ ହେବ ନାହିଁ ଓ ଯେ ପ୍ରତ୍ୟେକ ଜିହ୍ବା ବିଚାରରେ ତୁମ ବିରୁଦ୍ଧରେ ଉଠେ, ତୁମେ ତାହାକୁ ଦୋଷୀ କରିବ। ସଦାପ୍ରଭୁଙ୍କ ଦାସମାନଙ୍କର ଅଧିକାର ଓ ଆମ୍ବଦତ୍ତ ସେମାନଙ୍କର ଧାର୍ମିକତା ଏହି, ଏହା ସଦାପ୍ରଭୁ କହନ୍ତି। ଯିଶାଇୟ 41 ଅଧ୍ୟାୟ 10 ପଦ। ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର। ଆମ୍ଭେ ତୁମକୁ ସବଳ କରିବା, ହଁ, ଆମ୍ଭେ ତୁମର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା। ଦ୍ୱିତୀୟ ବିବରଣ 31 ଅଧ୍ୟାୟ 6 ପଦ। ବଳବାନ ଓ ସାହସିକ ହୁଅ, ଭୟ କର ନାହିଁ କିମ୍ବା ସେମାନଙ୍କ ସକାଶୁ ଭୟଯୁକ୍ତ ହୁଅ ନାହିଁ, କାରଣ ସଦାପ୍ରଭୁ ତୁମ ପରମେଶ୍ୱର, ସେ ଆପେ ତୁମ ସଙ୍ଗେ ଗମନ କରୁଅଛନ୍ତି। ସେ ତୁମ ପ୍ରତି ହତାଶ ହେବେ ନାହିଁ କିମ୍ବା ସେ ତୁମକୁ ତ୍ୟାଗ କରିବେ ନାହିଁ। ଯିଶାଇୟ 43 ଅଧ୍ୟାୟ 2 ପଦ। ତୁମେ ଜଳ ମଧ୍ୟ ଦେଇ ଯିବାବେଳେ ଆମେ ତୁମର ସଙ୍ଗୀ ହେବା। ନଦ ନଦୀ ମଧ୍ୟରେ ଗମନ କଲେ ସେଇ ସବୁ ତୁମକୁ ମଗ୍ନ କରିବ ନାହିଁ। ତୁମ୍ଭେ ଅଗ୍ନି ମଧ୍ୟରେ ଗମନ କରିବା ବେଳେ ଦଗ୍ଧ ହେବ ନାହିଁ କିମ୍ବା ଅଗ୍ନିଶିଖା ତୁମର ଦାହ ଜନ୍ମାଇବ ନାହିଁ। ଦ୍ୱିତୀୟ ତୀମଥି 4 ଅଧ୍ୟାୟ 18 ପଦ। ପ୍ରଭୁ ମୋତେ ସମସ୍ତ ମନ୍ଦ କର୍ମରୁ ଉଦ୍ଧାର କରିବେ ଏବଂ ମୋତେ ରକ୍ଷା କରି ଆପଣା ସ୍ୱର୍ଗୀୟ ରାଜ୍ୟରେ ପ୍ରବେଶ କରାଇବେ। ଯୁଗେ ଯୁଗେ ତାହାଙ୍କର ମହିମା ହେଉ। ଆମେନ୍।